ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ମର୍ଣ୍ଣିଂ। ମୋ ଚ୍ୟାନେଲର ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦିୱାଲି, ମୁଁ ଏ ଘର ଦ୍ୱାର ସବୁ ଧୁଆ ପୋଛା ପୋଛି ସବୁ ଚାଲିଛି। ଏ ପାଣି ସବୁ ମୁଁ ସବୁ ବାହାର କରୁଛୁ, ସବୁ ଏଇଟା ଧୋଇକି ସବୁ ପାଣି ସବୁ ବାହାରକୁ ବାହାର କରିଦେଉଛି। ତା'ପରେ ଗାଧୋଇକି ଫ୍ରେଶ୍ ହେଇକି ସବୁ ରୋଷେଇ କରିବି ବୋଲି ଏଠି ଦେଖନ୍ତୁ, ଏଠି ମୁଁ କୁନ୍ଦିରି ଆଳୁ ସବୁ ଭାଜୁଛି, କାହିଁକି ଆଜି ଶୀଘ୍ର ରୋଷେଇ କରିବି, ଶୀଘ୍ର ରୋଷେଇ କରିବି ବୋଲି କୁନ୍ଦିରି ଆଳୁ ଭାଜୁଛି। ତା'ପରେ ଏପଟେ ଦେଖନ୍ତୁ, ମୁଁ ଓଲ ସିଝଉଛି, ଯେଉଁଟାକି ଜିମିକନ୍ଦକୁ ସିଝେଇ ଦେଉଛି। ଆଉ ଏଠି ଡାଲି ସିଝେଇଥିଲି ପ୍ରଥମ, ତା'ପରେ ଆଉ କୁକର୍କୁ ମୁଁ ଧୋଇଲିନି, ଜିମିକନ୍ଦ ଦେଇକି ସିଝେଇ ଦେଉଛି, ଯେଉଁଟାକି ଓଲ ଓଲ ସିଝଉଛି। ତା'ପରେ ଏପଟେ କୁନ୍ଦିରି ଆଳୁ ଭଜା ହେଇସାରିଲାଣି। ଇଏ ଆମ ବାଡ଼ି କୁନ୍ଦିରି ଫ୍ରେଣ୍ଡ, ଆଉ ଏଇ ଆଳୁ ଆଉ ଭାତ ଚାଲିଛି। ତା'ପରେ ଏପଟେ ଚୁଲାରେ ଡାଲି ହେଇଯାଇଛି, ମୁଁ ଡାଲିକୁ ବି ଛୁଙ୍କି ସାରିଛି, ଛୁଙ୍କିକି ଡାଲି ଫୁଟେଇ ସାରିଛି। ଆଉ ତା'ପରେ ଏପଟେ ପୁଣି କଭର ଆଣି ଢାଙ୍କିଦେଲିଣି। ତା'ପରେ ଏପଟେ ପୁଣି କୁନ୍ଦିରି ଆଳୁ ହେଇଆସିଲାଣି, କାରଣ ମୁଁ ଶୀଘ୍ର କରୁଛି ରୋଷେଇ, କାହିଁକି ନା ଫ୍ରେଣ୍ଡ ଆଉ ମୋ ହଜବେଣ୍ଡ ଶୀଘ୍ର ଯିବେ। ଆଉ ତା'ପରେ ଏପଟେ ମୁଁ ଗ୍ୟାସ୍ ଲଗାଇବାକୁ ଭୁଲି ଯାଇଥିଲି, ପୁଣି ଗ୍ୟାସ୍ ଲଗାଇଲି। ତା'ପରେ ପୁଣି ଭଜାଭଜି ଶୀଘ୍ର ଚାଲିଛି, କାହିଁକି ଆଜି ଦିୱାଲି, ମୁଁ କହୁଛି ଶୀଘ୍ର ରୋଷେଇ ସାରିଦେବି। ରୋଷେଇ ସାରିଦେଲେ ଶୀଘ୍ର ସଞ୍ଜ ବେଳକା ପାଇଁ ପ୍ରିପାରେସନ୍ ହେବା, ଦୀପ ସଜାଡ଼ିବି, ଆଉ ଏସବୁ ସବୁ କରିବି। ମୋ ଛୁଆଙ୍କ ପାଇଁ କ'ଣ ଗୋଟେ ମିଠା ପିଠା ପ୍ରିପାରେସନ୍ କରିବି, ଏସବୁ ଚିନ୍ତା କରିକି ମୁଁ ଯେ ଶୀଘ୍ର ସାରିଦେଉଛି। ଆଉ ସ୍ୱାମୀଙ୍କୁ ଚାଉଳ ଦେଇକି ପଠାଇଦେବି, କାହିଁକି ସେ ଚାଉଳ କୋଳକୁ ଯିବେ, ଆଉ ସେ ଚାଉଳ ସବୁ ମୁଣ୍ଡ କରି ଆଣିବେ, କାରଣ ସଞ୍ଜବେଳେ ପିଠା ବି ଛୁଆଙ୍କ ଲାଗି ଟିକେ ଦେବି, ଆଉ ସେଥିପାଇଁ ବହୁତ ଛାନିଆ ହେଉଛି। ଆଉ ସେ ରୋଷେଇ ଚାଲିଛି, ରୋଷେଇ ତା'ପରେ ଆମେ ଆଜି ଖାଇବି ସାରିଥିଲୁ, ଶୀଘ୍ର ପ୍ରିପାରେସନ୍କୁ ଯଦି ଶୀଘ୍ର ଖାଇଦେବା, ଖାଇସାରିକି ସଞ୍ଜବେଳକ ପାଇଁ ପ୍ରିପାରେସନ୍ କରିବା। ଏଇ ସମୟରେ ପୁରା ଖିଆଖି ସରିଯାଇଥିଲା। ଏ ସମୟରେ ଗୋଟେ ବହୁତ ବଡ଼ ଗୋଟେ ଦୁଃଖ ଖବର ପହଞ୍ଚିଗଲା। ଏପଟେ ଦେଖନ୍ତୁ, ଏଇ ଗ୍ୟାସ୍ଟା ଅନ୍ କରିଛୁ, ମୁଁ ଏଠି ସବୁ ପୋଡ଼ିବି, ବାଇଗଣ ଆଉ ଟମାଟୋ ସବୁ ପୋଡ଼ାପୋଡ଼ି କରିବି। ଆଉ ଏ ଦୁଃଖ ଖବରଟା ହେଉଛି ମୋର କକା ଶ୍ୱଶୁର, ମାନେ ରିଲେଟିଭ୍ର, ତଥାପି ପାଖ ବଂଶ, ଆଉ ସେ ଡେଥ୍ କରିଗଲେ ଖବର ଆସିଲା। ଆଉ ଏ ଖବର ଶୁଣିଲା ବେଳକୁ ତ ବହୁତ ଦୁଃଖ ବି ଲାଗିଲା। ଆଉ ଯେହେତୁ କକା, ତା'ପରେ ଦିୱାଲି, ଆଉ ଛୁଆମାନଙ୍କ ତ ମନ ପୁରା ଭାଙ୍ଗିଗଲା। ମୋ ସାନ ପୁଅ କାନ୍ଦି ପକାଇଲା, ଯେ ସେ ମରିଲେ ବୋଲି କାନ୍ଦିଲେ ସେ ନୁହଁ, ତା'ର କାନ୍ଦ ହେଉଛି କ'ଣ ନା, ସେ ଦିୱାଲି ମାନିପାରିବନି। ଆଉ ଏଠି ମୁଁ ଓଲକୁ ଚୋପା ଛଡ଼େଇକି ସବୁ ଚଟୁଛି, କିନ୍ତୁ ହାତ କୁଣ୍ଡେଇ ହେବ, ତଥାପି ଗୋଟେ ଅଛି। ତା'ପରେ କ'ଣ ରିଆକ୍ସନ୍ ହେବ, ମୁଁ ଏ ଚଟୁରେ ସବୁକୁ ମେସ୍ କରିଦେଉଛି। ତା'ପରେ ଓଲକୁ ଭର୍ତ୍ତିବା ଲାଗି ଏଠି ଟମାଟୋ କାଟୁଛି, ଟମାଟୋ ଆଉ ପିଆଜ ସାଙ୍ଗରେ ମିଶାଇକି ମୁଁ ଭର୍ତ୍ତି ଦେବି। ଆଉ କାହିଁକିନା ଟମାଟୋର ଖଟାଟା, ଆଉ ଯେହେତୁ ମାନେ ପାଟିଟା ଏତେ କ'ଣ ଟିକେ କୁଣ୍ଡେଇ ହେବନି, ବହୁତ ଭଲ ଲାଗିବ। ତା'ପରେ ଏଠି କରେଇରେ ତେଲ ଦେଇଦେଲି, ତା'ପରେ ତେଲ ଦେଇକି ଏଠି ସବୁ ଦେବି, ଜିରା ଦେବି, ପିଆଜ ଦେବି, ଆଉ ସେ ତେଲ ଗରମ ହେବାକୁ ଦେଇଛି, ସବୁ ଏବେ ଦେଖୁଛି ଲଙ୍କା ପକାଇ ଦେଲିଣି, ଆଉ ଜିରା ପକାଇଦେଲି, ସବୁ ପିଆଜ ଦେଇକି ତାକୁ ପିଆଜ ପକାଇ ଦେଇକି ପିଆଜ ରେଡ଼୍ ହେଇସାରିଲା ପରେ ସବୁ ଟମାଟୋ ଦେଇଦେବି। ଆଉ ଏ ପିଆଜ ରେଡ଼୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁଛି, ଯେହେତୁ ଏଇଠି ସବୁ ଟମାଟୋ ସବୁ ଏଡ଼୍ କରିଦେବି। ଆଉ ସେ କହିବାର କ'ଣ, ପୁଅ ପୁରା କାନ୍ଦୁଛି, କହୁଛି ମୁଁ ଦିୱାଲି ମାନିପାରିବିନି, ଦିନ ଭାନି କାହିଁକି ସେ ଜେଜେ ମରିଗଲେ, ତା ବହୁତ ଦୁଃଖ। ଆଉ କ'ଣ, ତା ସବୁ କିଣିକି ରଖିଥିଲା, ତା ଝରାବତୀ କିଣିକି ରଖିଥିଲା, ଆଉ ସବୁ ସବୁ କିଣାକିଣି କରିଥିଲା, ତା'ର ଆଉ ସବୁ କିଣିଥିଲା। ତା'ପରେ ଏଠି ଦେଖନ୍ତୁ, ମୁଁ ଓଲ କଲର୍ ହେବା ଲାଗି ସେଠି ମୁଁ ଲଙ୍କା ଗୁଣ୍ଡ ପକାଇଦେଲି, ଟିକେ କଲର୍ ହେଲେ ଭଲ ଲାଗିବ। ତା'ପରେ ପୁଅ ଏପଟେ କାନ୍ଦୁଛି, ମୁଁ କାନ୍ଦ ନା ଆଉ କ'ଣ କରିବା, ଆଉ ସେମିତି ତ ହେବ ବୋଲି କିଏ ଆଉ ଜାଣିଥିଲା, କିନ୍ତୁ ଏତିକି ଭଲ ଆମେ ଖାଇସାରିଥିଲୁ। ତା'ପରେ ଖାଇସାରିଲା ପରେ ସେସବୁ ଖବର ଆସିଗଲା ଯେ ଯେ କକା ମଧ୍ୟ ମରିଗଲେ ବୋଲି। ଏଠି ମୁଁ ଲୁଣ ଦେଇକି ପାକୁ ଭୁଲି ଯାଇଥିଲି, ପୁଣି ଏଠି ଲୁଣ ଦେଲି, ଲୁଣ ଦେଇକି ପୁଣି ତାକୁ ମୁଁ ଚକଟିବି। ତା'ପରେ ଦେଖନ୍ତୁ ଲୁଣ ଭୁଲି ଯାଇଛି। ଆଉ ଆମର ଫ୍ରେଣ୍ଡ ଏଇଟା ହେଉଛି ଆମ ଜଏଣ୍ଟ ଫ୍ୟାମିଲି, ଆଉ ଲୋକ ସଂଖ୍ୟା ବି ବହୁତ, ଆଉ କିନ୍ତୁ ଏବେ ବାହାରେ ଅଛନ୍ତି, ଏବେ ଗାଁକୁ ଆସନ୍ତି, ଘର ପୁରା ଭର୍ତ୍ତି ହେଇଯାଏ। ଆଉ ତେଣୁକରି ଆମ କରେଇ ବି ସବୁ ବଡ଼ ବଡ଼ କରେ, ସେ କରେଇ ଚୁଲିରେ ବସେ ଫ୍ରେଣ୍ଡ, ଆଉ ତେଣୁକରି ଇଗ୍ନୋର କରିବେ ସବୁ କରେଇକୁ ଦେଖି କେବେ କଳା। ଆଉ ଏଠି ସବୁ ଆମ ଚୁଲି ଅଛି, ଏଇ ମାଟି କାନ୍ଥ, କାରଣ ଏଇ ମାଟି ଘରେ ଆମର ଭଲ ସୁବିଧା ହେବେ, କାହିଁକି ଏଠି ଚୁଲି କାଠ ଜାଳିବାକୁ ସୁବିଧା ହେବ।
ଆଉ ସେ ବିଲ୍ଡିଂ ଘରେ ସେ ରୋଷେଇ କଲେ କ'ଣ ହେବ, କାଠ ଚୁଲିରେ ସେ ସବୁ କଷିଯିବ, କାନ୍ଥ କଷିଯିବ, ଅପରିଷ୍କାର ଦେଖାଯିବ। ତେଣୁକରି ଏଠି ମାଟି ଘରେ ଆମେ ଏଠି ଆମେ ରୋଷେଇ କରୁ। ଆମ ଟମାଟୋ କଷି ଚାଲିଛି, ଟମାଟୋ ତା'ପରେ ସେଠୁ ପୁଣି ଦେଇଦେଲିଣି। ତା'ପରେ ସେପଟେ ପୁଣି ଆରପଟ ଚୁଲିରେ ହଜବେଣ୍ଡଙ୍କ ହଜବେଣ୍ଡଙ୍କ ପାଇଁ ଗୋଟେ ବାଇଗଣ ଆଉ ଟମାଟୋ ପୋଡ଼ିବି। କାହିଁକି ନା ସେ ହଜବେଣ୍ଡଙ୍କ ଡାଇବେଟିସ୍, ସେ କୁନ୍ଦିରି ଆଳୁ ମିଶି ଯାଇଛି, ତେଣୁକରି ମୁଁ ଭାବିଲି ତାଙ୍କ ପାଇଁ ଟିକିଏ ଟମାଟୋ ଆଳୁ ଆଳୁ ଭର୍ତ୍ତା ଆଉ ଡାଲି ସେ ସାଙ୍ଗେ ସାଙ୍ଗେ ଖାଇଦେବେ। ସେଇଆ ଭାବିକି ମୁଁ ଶୀଘ୍ର ଶୀଘ୍ର ମାନେ କରିଚାଲିଛି। ଏପଟେ ଏତେ ଶୀଘ୍ର କରୁଛି ଯେ ମୁଁ ଏତେ ଶୀଘ୍ର ହଲଉଛି ଯେ ପରିବା ଗଡ଼ିଯାଉଛି। ଏଇ ଲକଡାଉନ୍ ପାଖରୁ ମୁଁ ବି ଗାଁରେ ଅଛି। ତା'ପରେ ମନେ ପଡ଼ିଲ ହଁ, ରାତିକା ପାଇଁ ମଟର ବତୁରେଇବି, କାହିଁକି ଭୁଲିଯିବି, କ'ଣ ରାତିରେ ମଟର କରିଦେବି ଆଉ ଯାହା ମଟର ସାଙ୍ଗରେ ଖାଇବେ। ମନେ ପକାଇ ମଟର ବତୁରେଇ ଦେଲି, କିନ୍ତୁ ଆଉ ରାତିରେ ରୋଷେଇ ହେଇପାରିଲାନି। ଆମ ରାତିରେ କିଛି ରୋଷେଇ ବି ହେଇନଥିଲା ଆଜି ଆଜି ଆଉ ଏଇ ଦେଖନ୍ତୁ ବଡ଼ କରେଇ, ବହୁତ ପୁରୁଣା କରେଇ ଫ୍ରେଣ୍ଡ। ଆଉ ଏସବୁ ଫ୍ରେଣ୍ଡ କରେଇକୁ ଦେଖି ଇଗ୍ନୋର କରିଦେବେ କାହିଁକି ନା, ଏ ବହୁତ ମାନେ ମୁଁ କହିଲି ନା, ଆପଣ ମୋର ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ବଡ଼ ବଡ଼ କରେଇ ସବୁ। ଆଉ ସେ ଦରକାର ପଡ଼ିଲେ ସେ ଚୁଲିରେ ବି ବସେ ସେସବୁ କରେଇ। ଆଉ ଏଇନା ଆମେ ଏଠି ଅଳ୍ପ, ମୁଁ ହଜବେଣ୍ଡ ପୁଅ ଦୁଇଟା ଆଉ ଶାଶୁ ଶ୍ୱଶୁର ଏଇନା ଅଛୁ, ତେଣୁକରି ହେଇଯାଉଛି। ଆଉ ଏଇ ବଡ଼ି ବାହାର କରିଛି, ବଡ଼ିକୁ ଏଠି ମୁଁ ଭାଜିଦେବି ରେଡ଼୍ ହେବା ପର୍ଯ୍ୟନ୍ତ। ବଡ଼ି ଭଜା ଚାଲିଛି, ଚାଲିଛି ଫ୍ରେଣ୍ଡ। ଆଉ ବଡ଼ି ଏମିତି ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜି ଚାଲିଛି ଆଉ ରେଡ଼୍। ତା'ପରେ ରେଡ଼୍ ହେଇସାରିଲା ପରେ ତାକୁ ପୁଣି ସବୁକୁ ସବୁ ପ୍ଲେଟ୍ ଅଛି, ସବୁ ପ୍ଲେଟ୍ ସବୁ ବାହାର କରିଦେବି। ତା'ପରେ ସେ ପ୍ଲେଟ୍ରେ ସବୁ ବାହାର ପୁଣି ମୁଁ ଦିୱାଲୀ ପାଇଁ ମୁଁ ଶାଢ଼ୀ ବି କିଣିସାରିଥିଲି ଆଉ ସବୁ ଚୁଡ଼ି, କାହିଁକିନା ଦିୱାଲୀରେ ଆମେ ନୂଆ ଆମର କପଡ଼ା ହୁଏ, ସାଧାରଣତଃ ବୋହୂମାନଙ୍କର କପଡ଼ା ହୁଏ। ତା'ପରେ ମୁଁ ଭାବିଥିଲି ଯେ ଦିୱାଲୀ ଗୋଟେ ସୁନ୍ଦର ସବୁ ବ୍ଲଗ୍ ଦେବି ବୋଲି, ଆଉ କିନ୍ତୁ ହେଇପାରିଲାନି ଫ୍ରେଣ୍ଡ। ଆଉ କ'ଣ, ମୁଁ ଭାବିଥିଲି ପାର୍ଟ ୱାନ୍ ପାର୍ଟ ଟୁ ପାର୍ଟ ଥ୍ରୀ କରିକି ଦିୱାଲୀ ବ୍ଲଗ୍ ଛାଡ଼ିଥାନ୍ତି, କାରଣ ଦିୱାଲୀ ଆମର ବହୁତ ଧୁମ୍ଧାମ୍ ସେ ମନାଯାଏ ଫ୍ରେଣ୍ଡ। ବହୁତ ଦୁଃଖ ବି ଲାଗିଲା, ଏବେ ଛୁଆ ବି ବହୁତ ମନ ଦୁଃଖ କଲେଣି ଛୁଆ। ତା'ପରେ ଏଠି ମୋ ବଡ଼ିକୁ ସବୁ କ୍ରସ୍ କରି ଚାଲିଛି, ସେ ଗୋଟେ ଛୋଟ ହେମଦସ୍ତା ବାଟଟା, ଯେଉଁଠି ଗୋଟେ ଛୋଟିଆ ହେମଦସ୍ତା, ସେ ରସୁଣକୁ ମୁଁ ସେ ଚାଲିଛି କରେ, ଶାଗ ଶୁଖିଲା ବେଳେ ତରକାରୀ ସବୁ ଛୋଟ କଲା ବେଳେ କରିକି ସବୁ ଇଏ ଚାଉଳ ଭର୍ତ୍ତାରେ ସବୁ ପକାଇଦେବି, ଚାଉଳ ଭର୍ତ୍ତାରେ ସବୁ ପକାଇଦେଲି। ତା'ପରେ ପୁଣି ତାକୁ ପୁଣି ଲୁଣ ଆଉ ଟିକେ ତେଲ, କଞ୍ଚା ସରସତେଲ ଟିକେ ଭଲ ଲାଗିବ ଆସିନା। ତା'ପରେ ସେପଟେ ଗୋଟେ ଫେରି ଗୋଟେ ପ୍ଲାଷ୍ଟିକ ବାଲା କ'ଣ କ'ଣ ନେଇକି ପାଟି କରିକି ଆସିଛୁ, ପ୍ଲାଷ୍ଟିକ ଆଉ ଏ ଝିଅମାନଙ୍କ ପାଇଁ ଖୁସିଲି ସବୁ ହେଇ ଦେଖନ୍ତୁ, ସେ ବାହାରେ ଠିଆ ହେଇଛି, ସବୁ ଝିଅ ବୋହୂ ସବୁ ବାହାରିଲେଣି। ଆଉ ପ୍ଲାଷ୍ଟିକ ସାମ୍ନା ଟିକିଲି, ଏସବୁ ଦିୱାଲୀ ସମୟ ସବୁ ଆସନ୍ତି। ତା'ପରେ ଏଠି ଖାଦ୍ୟ ଖାଉଛୁ ପୁଅ ମୁଁ, ପୁରା ମୁଁ କହିଲି ଫ୍ରେଣ୍ଡ ଆମେ ଜଷ୍ଟ ଖାଇ ସାରିଛୁ, ଖାଇବାରେ ପୁରା ଅଧଘଣ୍ଟା ପରେ ଆସିଗଲା। ପୁଣି ଆମେ ଆଜି ଅବଶ୍ୟ ଶୀଘ୍ର ଖାଇଥିଲୁ, କାହିଁକିନା ମୁଁ ଦିୱାଲୀ ପାଇଁ ପ୍ରିପାରେସନ୍ କରିବି ରାତିରେ ଶୀଘ୍ର। ତା'ପରେ ହେଇଟା ଭଲ ଚଟଣି ପାଇବ ଏସବୁ। ତା'ପରେ ଏଇ ଦେଖନ୍ତୁ, ଏଇଟା ଶାଶୁଙ୍କ ପାଇଁ ଏ ଶାଢ଼ୀଟା କିଣିଥିଲି, କଟନ୍ ଶାଢ଼ୀ ଫ୍ରେଣ୍ଡ। ଆଉ ଏଇ ଏପଟ କଲର୍ଟା ମୋ ପାଇଁ ମୁଁ କିଣିଥିଲି, ଯେଉଁଟା ମୁଁ ଧରିଛି, ଏସବୁ ମୋ ପାଇଁ କିଣିଥିଲି, ସବୁ କଟନ୍ ଡେଲି ୟୁଜ୍ କରିବା ଲାଗି। ତା'ପରେ ଏସବୁ ଚୁଡ଼ି କିଣିଥିଲି, ଆଉ ଏ ନେଲ୍ ପଲିସ୍ କିଣିଥିଲି, ଆଉ ଆଉ କ'ଣ କରିବି ଏଇ ଠିକ ଏଇ ସମୟରେ ଆସିଗଲା, ବହୁତ ଦୁଃଖ ଲାଗିଲା ଫ୍ରେଣ୍ଡ। ଓ ଫ୍ରେଣ୍ଡ ଆଉ ଫ୍ରେଣ୍ଡ ଏତିକିରେ ରହିଲି, ଆଉ ଗୋଟେ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ ଫ୍ରେଣ୍ଡ, ବାଏ।